ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଲେସନ୍ ପ୍ଲାନ୍ଟିକୁ ଆଦୌ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ପଞ୍ଚପଦୀ କୋଷ ବିଶିଷ୍ଟ ଲେସନ୍ ପ୍ଲାନ୍। ଏହା ହେଉଛି ସୋମବାର 27/7/2026 ରେଖ ପାଇଁ। ଶ୍ରେଣୀ ଅଛି ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ। ତଳେ ଦିଆଯାଇଥିବା ଲିଙ୍କରେ ଆପଣମାନେ ଜଏନ୍ କରିବେ ଏବଂ ଶେଷରେ ଗୋଟିଏ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ବର୍ତ୍ତମାନ ଆରମ୍ଭ କରୁଛି 27/7/2026 ଏକ ସୋମବାର ପାଇଁ ଲେସନ୍ ପ୍ଲାନ୍। ଶ୍ରେଣୀ ଅଛି ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ। ଶ୍ରେଣୀ ହେଲା ଶିଶୁ ବାଟିକା। ସମୟ ପିରିୟଡ଼ 10ଟା 15ରୁ 11ଟା। ବିଷୟ ପ୍ରସଙ୍ଗ ହେଲା ଭାଷା ବିକାଶର ଦିଗ ଶାରୀରିକ ବିକାଶ। ଶିକ୍ଷଣ ଫଳାଫଳ କବିତା ଆବୃତ୍ତି। ୟେଲୋ କୋଡ଼ ହେଲା C1.1। TLM କବିତା ପୋଷ୍ଟର। ଅଦିତି, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ମାଇଁ ମୋତେ ଧଇଲେ। କବିତାଟିକୁ ଆବୃତ୍ତି କରିବ, ଅଭିନୟ କରିବ, ଆବୃତ୍ତି କରିବେ, ନିଜ ଶୈଳୀରେ ଆବୃତ୍ତି କରିବେ, ଆକୃତି କରି ରଙ୍ଗ ଦେବେ। ପ୍ରଥମ ଶ୍ରେଣୀ 11ଟାରୁ 11ଟା 45। ଭାଷା ଭାଷା ଓ ସାକ୍ଷରତା ବିକାଶ। ଆକାର ଚିହ୍ନିବା, CG.1। ପରିବାର ଚିତ୍ର। ଆରେ କାଉ ଆରେ ଠେକୁଆ କବିତା ଆବୃତ୍ତି କରିବା। ପରିବାରର ଚିତ୍ର ଦେଖିବେ। କବିତାଟିରୁ ଆ ଅକ୍ଷରକୁ ଚିହ୍ନିବେ। ଆ ଅକ୍ଷରରେ ଗୋଲ ବୁଲାଇବା। ଆଖି, ବାଟ, ଆସ, ଚଟ, ଆମ ଇତ୍ୟାଦି। ସରଳ ଭାଷାରେ କଥା ହେବା। ଶିଶୁ ବାଟିକା 11ଟା 15ରୁ 12ଟା 30। ଗଣିତ ବୌଦ୍ଧିକ ବିକାଶ। ସଂଖ୍ୟା ଗଣନ, C8.3। ପରିବେଶରୁ ସଂଗୃହୀତ ବସ୍ତୁ ଚିତ୍ର ଦେଖି ସଂଖ୍ୟା ଗଣନ। 1 ଠାରୁ 10 ପର୍ଯ୍ୟନ୍ତ ଚିତ୍ର ଗଣି ରଙ୍ଗ ଦେବେ। ଆଙ୍ଗୁଠି ଗଣି ଖେଳିବା। ଆମ୍ବ ଭୋଜି, 29 ପୃଷ୍ଠାର ଚିତ୍ରକୁ ଗାର ଟାଣି ଯୋଡ଼ିବେ। ସଂଖ୍ୟା ଗଣନ କରି ରଙ୍ଗ ଦେବେ। ପ୍ରଥମ ଶ୍ରେଣୀ 12ଟା 30ରୁ 1ଟା 25। ଗଣିତ ବୌଦ୍ଧିକ ବିକାଶ। ସଂଖ୍ୟାଟି କେତେ କହିବେ, C8.3। ସଂଖ୍ୟା କାର୍ଡ଼, ସଂଖ୍ୟାମାଳି। ପାର୍କ ଚିତ୍ରକୁ ଦେଖିବେ। ଚିତ୍ରରେ କ'ଣ ଦେଖୁଛନ୍ତି କହିବେ। କେତେ ଜଣ ପିଲା ଖେଳୁଛନ୍ତି ଗଣିବେ। 2 ପ୍ଲସ୍ 2 ଯୁକ୍ତ 3, 3 ଯୁକ୍ତ 5, ଏଇଭଳି ଭାବରେ ସେ ଗଣନ କରିବେ। ଶୂନ୍ୟସ୍ଥାନ ପୂରଣ କରିବେ। 4 ଯୁକ୍ତ 2 କେତେ? 3 ଯୁକ୍ତ 4 କେତେ? 2 ଯୁକ୍ତ 6 କେତେ? ପରିବେଶରୁ ସଂଗୃହୀତ ବସ୍ତୁକୁ ଗଣିବେ। ସମୟ 1ଟା 25ରୁ 2ଟା 10 ପର୍ଯ୍ୟନ୍ତ ମଧ୍ୟାହ୍ନ ବିରତି। 2ଟା 10ରୁ 2ଟା 50 ଦ୍ୱିତୀୟ ଶ୍ରେଣୀ। ପରିବେଶ ଭିତ୍ତିକ ଭାଷା ଶିକ୍ଷା। ମୌଖିକ ଭାଷା ଓ ଲିଖନ ବିକାଶ। ଶୁଆର ଥଣ୍ଟ, କୋଇଲିର କଣ୍ଠ, CG 12.1.2। ଚିତ୍ରର କାହାଣୀ। ତିନି ଚାରୋଟି ଦଳ ଗଠନ ହେବେ। ପ୍ରତ୍ୟେକ ଦଳ ଗୋଟିଏ ଚିତ୍ର କାହାଣୀ ଦେଖିବେ। ଆଲୋଚନାରେ ସମସ୍ତେ ଅଂଶଗ୍ରହଣ କରିବେ। ଶବ୍ଦ ସାରଣୀ ତିଆରି କରିବେ। ଶୁଆ, ଥଣ୍ଟ, କଣ୍ଠ, ବେଣ୍ଟ, ଏଇଭଳି ଆଉ କେତୋଟି ଶବ୍ଦ ଲେଖିବେ। ଡିକୋଡ଼ିଂ ସମ୍ପର୍କିତ ଲିଖନ। ଆକାର ଲଗାଇ ଶବ୍ଦ ଗଠନ କରିବେ। ପାଠ୍ୟପୁସ୍ତକରୁ ମାତ୍ରା ଚିହ୍ନଟ କରି ଲିଖନ କରିବେ। ଦ୍ୱିତୀୟ ଶ୍ରେଣୀ 2ଟା 50ରୁ 3ଟା 30। କଳା ଶିକ୍ଷା। ସାମାଜିକ, ଆବେଗିକ ଓ ନୈତିକ ବିକାଶ। ରଙ୍ଗୀନ କାଗଜରେ ଅଠା ମଡ଼ାଇ ଆକୃତି ତିଆରି କରିବେ, CD 12.2। ରଙ୍ଗୀନ କାଗଜ, ଅଠା, ପେନସିଲ୍। ଅଭିନବ ଚିତ୍ର ଆଙ୍କିବେ। କାଗଜର ସୀମାରେଖା ମଧ୍ୟରେ ପ୍ରଜାପତିକୁ ସଜାଇବେ। ବିଭିନ୍ନ ଶସ୍ୟକୁ ଲଗାଇ ରଙ୍ଗୀନ ପ୍ରଜାପତି ତିଆରି କରିବେ। ଫୁଲ ପାଖୁଡ଼ା ତିଆରି କରିବେ। ସମସ୍ତେ ଅଂଶଗ୍ରହଣ କରିବେ। ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, 3ଟା 30ରୁ 4ଟା। ଶାରୀରିକ ଶିକ୍ଷା। ମାଙ୍କଡ଼ ଭଳି ଡେଇଁବା। ସାମାଜିକ ଆବେଗିକ ବିକାଶ। ନିଜର ଆବେଗକୁ ଆନନ୍ଦ ଅର୍ଥପୂର୍ଣ୍ଣ ଢଙ୍ଗରେ ପ୍ରକାଶ କରିବେ, CG 12। ମାଙ୍କଡ଼ର ବିଭିନ୍ନ ଆକୃତିର ଚିତ୍ର। ମାଙ୍କଡ଼ ଭଳି ଡେଇଁ ଅଭିନୟ କରିବ। ଶରୀରର ସନ୍ତୁଳନ ରକ୍ଷା କରି ଡେଇଁବ। ଠିକ୍ ଭାବରେ ଅଙ୍ଗ ଚାଳନା କରିବ। ହାତ ଓ ପାଦର ଆଙ୍ଗୁଳିର ସମନ୍ୱୟ ରକ୍ଷା କରିବ। ଆମେ ସମସ୍ତଙ୍କୁ ଉତ୍ସାହିତ କରିବା। ଆଜି ପାଇଁ ଲେସନ୍ ପ୍ଲାନ୍ଟି ଏଇଠି ରଖୁଛି। ଧନ୍ୟବାଦ।